ଗାଧେଇକି ଆସିକି ଲୁଗା ଶୁଖେଇ ଦେଲି, ତ ଏବେ ଟାଇମ୍ ନାହିଁ, କେତେ ହେଲାଣି ମୁଁ ତ ଜାଣିନି। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର, ଆଉ ଏବେ ସକାଳ ସମୟ, ଗାଧୁଆ ପାଧୁଆ ସରିଯାଇଛି। ଏବେ ମୁଁ ତଳକୁ ଯିବି, ମାନେ ଗାଧେଇକି ମୁଁ ସକାଳର କାମ ସାରିକି ଗାଧେଇକି ଉପରକୁ ପଳାଇ ଆସେ, ତା'ପରେ ସବୁ କାମ ସାରିକି ପୁଣି ଉପରେ ରେଡ଼ି ହେଇକି ପୁଣି ତଳକୁ ଯାଏ। ତା'ପରେ ତଳେ ଯାହା ଯେମିତି କାମ ଆମର ହେବ, ତ ଚାଲନ୍ତୁ ତଳକୁ ଯିବା। ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆଉ ଆଜିର ଭିଡ଼ିଓଟି ବି ଏଇଠି ଆରମ୍ଭ ହେଲା। ଦିନଯାକ କ'ଣ କେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ତଳକୁ, କ'ଣ କରୁଛନ୍ତି ସମସ୍ତେ ଦେଖିବା। ଭିଡ଼ିଓରେ ତ ମାଛ ଗୁଡ଼ା କୋରାଣ୍ଡି ରୋଗ ଦୁଶୁଛୁ, ଏଟା ପାଟି ପାଖ ପାଖ ଡାକୁଛୁ ନା? ଇରମ ପାଖ ପାଖ ଡାକୁଛୁ ନା? ହଁ ହେଇଛି ହେଇଛି, ବଞ୍ଚିଯିବ ବଞ୍ଚିଯିବ ତାକୁ ଶୁଆ ତଳେ। କିନ୍ତୁ ତା ପେଟରେ ଢେର କିସ ଅଛି, ଖାଇଛି ଢେର। ଦେଖିବା ଟ୍ରାଏ, ପେଟ ପାଟରୁ କାଟିଲା, ପିଠି ପଟରୁ କାଟିଲା, ଇଆଡ଼େ ଥିଲା ଯଦି ଥିବ କିଛି କାଢ଼ି ଦିଅ। ମାଛ ପେଟରେ ବିହନ ବାହାରିଲା ବର୍ତ୍ତମାନ, ଏଠି କାହିଁ ବସିଛ ଏମିତି? ପରିବା କଟା ହେଉଥିଲା, ଭେଣ୍ଡି ଆଳୁ ଭଜା, ମାଛ କାଟି ସାରିଛ ତ? ମାଛ ଭଜା ହବ, ମା ଗାଧୋଇ ସାରିଲଣି ନା? ଗାଧୋଇ ସାରିଲଣି? ଭୁଜା ଖାଇବ? ଦଉଛୁ ରୁହ, ଦଉଛୁ ଦଉଛୁ। କ'ଣଟା ଆଳୁ ତ ମଶା ଧୂପ ଦିଆହେଉଛୁ, ଗୋଟେ ଗୋଟେ ଡେଲି ଯାଉଛି ସେଇଥିରେ, କୁଆଡ଼େ ଯାଉଛି? ତା'ପରେ ଫିଙ୍ଗି ଦିଆହେଉଛି କି? ହଁ ହଁ ହଉ, କାଟ ମାଆଙ୍କୁ ଖାଇଦେଇଦିଏ। ଆଳୁକୁ ନାଇଁ ଭାଇ ଆସିକି ପହଞ୍ଚିଗଲେ। କୁହ ଦିଦି ଏଗୁଡ଼ା କିସ? ଏଟା ହେଉଛି ଏଟା ଟୁକିଏ ଟୁକେଇ କୁଣ୍ଡେଇ ଫୁଲ, ଯେଉଁଟାକି ଆମ ନୀଳଗିରିରେ ମିଳେ, ମୁଁ ଜମା ଚିହ୍ନିନି କି ଜାଣିନି। ଆଉ ଏଇଟା ହେଉଛୁ କିସ କହିଲ? ଏଇଟା ଫୁଟୁଡ଼ି, ଭଗବାନ ଏଗୁଡ଼ା ପୁରା ପାହାଡ଼ କଡ଼ର ମିଳେ, ଜଙ୍ଗଲ ମିଳେ। ହଁ ହଁ, କିଏ ଖାଇଛି କିଏ ଦେଖିଛି ମୋତେ କହିବ, ମୁଁ ନୂଆ ଦେଖୁଛୁ, ମୁଁ ପଛେ ନୂଆ ଦେଖୁଛୁ। ଏଇଟା ଗୋଟେ ଫୁଲ, ଏଇଟା କିସ କହିଲେ ଫୁଟୁଡ଼ି। ହଁ, ମାଛ ଭଜା ଆମର ଚାଲିଛି, ସକାଳିକା ଖିଆପିଆ ସମସ୍ତଙ୍କର ସରିଯାଇଛି, ଆମେ ପୁଣି ଖାଇବା ଦୁଇ ଦିନ। କି ମାଛ ଅଛି? ପୁଣା ମାଛ, ସେ ମାଛ ଗୋଟେ ଥର ମାଛ ଭଜା ସରିଯାଇଛି, ଆଉ ଲାଷ୍ଟର ମୁଣ୍ଡ ଅଛି ଭଜା ହବ। ଗୋଡ଼ିଆ ମାଛ, ଗୋଡ଼ିଆ ମାଛ ବଞ୍ଚିଲା ମାଛ ନା? ଏଠି ଆମର ପଖାଳ ବଢ଼ା ସରିଗଲାଣି, ଆଉ ଏଠି ଭଜା, ଭେଣ୍ଡି ଆଳୁ ଭଜା, ଆଉ ଏଇଟା କିସ ପକେଇକି ଭାଜିଥିଲେ ଦିଦି? ଏଇଟା ଭେଣ୍ଡି ଆଳୁ ଭଜା, ଏଇଟା ହେଉଛି କଳମ ଶାଗ ଖଡ଼ରା, ଆଉ ଏଇଟା ହେଇ ଯେଉଁ ଟୁକେଇ କୁଣ୍ଡେଇ ଫୁଲ, ଫୁଟୁଗୁଡ଼ି, ଆଳୁ ଭଜା। ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆଜି ଖାଇବି, ମୁଁ ଆଗରୁ ଖାଇନି କେବେ। ଏଇଟା ପାହାଡ଼ର ଯେଉଁ ବଣରେ ଖାସ କରିକି ମିଳେ। ଚାଲନ୍ତୁ ଏବେ ଖାଇଦେବା, ଭୋକ ବି ଲାଗିଲାଣି, ଛୁଆମାନେ ତ ଖାଇସାରିଲେଣି, ଆମେ ଖାଇବା। ଦାନ୍ତ ଆଣିକି ମୋବାଇଲ୍ ଭିତରେ ପୁରେଇ ଦେ, ଦେଖାଅ ବେଲା ଦିଦି। ପଖାଳ ଖାଇକି ଭାତ ବସେଇ ସାରିଲା ପରେ ତାଳ ସଜ ଖିଆଉଛି, ମୁଁ ବି ଏଠି ଖାଉଛି, ଗେଲି ଖାଉଛି, ଗେଲି ସେମ୍ପୁଡ଼ି। ଆହୁରି କେତେଟା ରାନ୍ଧି ଅଛି? ଦୁଇଟା ବବଲି, ଆମେ ଖାଇଦେଲେ ସବୁ ତାଳ ସଜ। ଯିଏ ଭିଡ଼ିଓ ଦେଖିକି କହେ ମୋତେ ଦୁଇଟା ପଠେଇଲନି। କିଏ ବବଲି? କାକି ଡାଇନା ବାଲା ନେଇକି ତାଙ୍କ ଘର ଦେଇ ଆସିବ, ତମେ ଯେମିତି କହିଲ ନା, ଯିଏ ଆସିବ ସିଏ ଖାଇବ, ଯିଏ ଆଇବନି ତା ଭାଗ ନାହିଁ। ଗେଲି ଆମେ ଯିବା କିଏ? ହଁ
ଆମେ ଏବେ ସମସ୍ତେ ବାହାରିଛେ ଯିବା ଆମ ଗାଁର ଯେଉଁ ସପ୍ତାଙ୍ଗ ହେଉଛି କ'ଣ ହବ ଆଜି ଦିଦି ଆଜି ବଢ଼ିବ ଦହି ବିକା ହବ ନା କ'ଣ ହୁଏ ଦହି ହାଣ୍ଡି ଭଙ୍ଗା ହବ କେଇଟି ଫେନ୍ଦିଆ ଗଲା ବୋଉ ଥିଲେ ପାଶେ ଘର ସନ୍ଧ୍ୟା ହେଇଗଲାଣି ଆମେ ସେ ସମସ୍ତେ ବାହାରି ସାରିଛେ ଯିବା ଆମ ସାର୍ କିନ୍ତୁ ବାହାରି ନାହାନ୍ତି ସେ ଏବେ ଲୁଗା ଗାଧି ପାଧି ଟିକେ ଆଇଲେ ଫ୍ରେସ୍ ହେଇଛି ହେଟି ଭୂତ ଅଛି ନା ତୁ କହ ହଁ ଭୂତ ଅଛି କହ କହ ଆମେ ଏବେ ସପ୍ତାହକୁ ଯିବା ସମସ୍ତେ ଆଉ ସେଠି କେମିତି ପୂଜା ଆକା ହବ ଆପଣଙ୍କୁ ତୋ ଶାଶୁ ଅଛି ଭୂତ ଅଛି ହଁ ହଁ ଛୁଆ ଖାଇଦେଇଛି ଆମ ଗେଲି ଛୁଆ ଖାଇଦେଲା ଦିଦି କାହା ଛୁଆ ଖାଇଲେ ଆମେ ସବୁ ଛୁଆ ଖାଇକି ଉଠ ନାଲିଆ କରିକି ଯାଉଛ ସେଠିକି ହେଲା ତ ଚାଲ ତୁ ଯିବା ସେଠିକି ଆଉ ବି ମୁଁ ଦେଖେଇବି କେମିତି କ'ଣ ସେଠି ପୂଜା ହେଉଛି ଆଜି ଶେଷ ଦିନ ଆମେ ଦୁଇ ବୋଉ ବାହାରିକି ଯାଉଛେ ଆମ ଗାଁରେ ସପ୍ତାଙ୍ଗ ହେଉଥିଲା ତ ଆଜି ହେଇଥିଲା ତା'ର ଶେଷ ଦିନ ତ ଆମେ ସମସ୍ତେ ଘର ଲୋକ ତ ସନ୍ଧ୍ୟାବେଳେ ଯାଇଥିଲେ ସେଠି ଆଳତୀ ଏକା ଦେଖିବା ପାଇଁ ଆଉ ନାଚ କୀର୍ତ୍ତନ ସବୁ ହେଉଥିଲା ତ ତା'ପରେ ଘରକୁ ଆସିବା ପରେ ମୁଁ ଆଉ କିଛି ଭିଡ଼ିଓ କରିନାହିଁ ତ ଏଇ ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେବି ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ରହୁଛି ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍